ଏଇ ଶୁଣୁଛ ଶୁଣୁନ ଭଗବାନଙ୍କ ଦୟାରୁ ନା ମୋ ପାଖରେ ସବୁ କିଛି ଅଛି ହେଲା ସବୁ କିଛି ଅଛି କିନ୍ତୁ ସବୁ ଅଛି ଖାଲି ଖାଲି ଗୋଟେ ଆପଲ୍ ୱାଚ୍ ଦରକାର ଆଉ ଗୋଟେ ଆପଲ୍ ଫୋନ୍ ଦରକାର ଆଉ ବଡ଼ ଘର ଟିକେ ଆଉ ବଡ଼ ଗାଡ଼ି ଆଉ ଆଉ କ'ଣ ଦରକାର ମନେ ପଡ଼ୁନି ଆଉ ଟିକେ ଯାଇଥାନ୍ତି ମାଲଦୀପ୍ସ ବୁଲିବାକୁ ନାଇଁ ନାଇଁ ମାଲଦୀପ୍ସ ନୁହଁ ଏବେ ବା ଲାକ୍ଷାଦ୍ୱୀପ ଯାଉଛନ୍ତି ହେଲା ଟିକେ ଲାକ୍ଷାଦ୍ୱୀପପୁଞ୍ଜ ଯାଇଥାନ୍ତି ଅନଉଛ କ'ଣ ମୋର କିଛି ଦରକାର ନାହିଁ ଯେ ଏତିକି ମାନେ ସବୁ କିଛି ଅଛି ଖାଲି ଏତିକି ଆଉ କ'ଣ ତ ହଉଛି ରେ